ତ ସାଙ୍ଗମାନେ ଦେଖନ୍ତୁ ଆମେ ପୁରା ରେଡ଼ି ହେଇସାରିଲୁଣି ବୋଲବମ୍ ପାଇଁ। ଦେଖନ୍ତୁ ଏବେ ପାଣି ଆମର ବାହାର ଉଠିବ, ଚାଲନ୍ତୁ ଯିବା ପାଣି ବାହାର ଉଠାଇବା। ତ ଆମେ ସମସ୍ତେ ବି ରେଡ଼ି ହେଇସାରିଲୁଣି, ସମସ୍ତେ ବି ବାହାରିଲେଣି, ଚାଲନ୍ତୁ ଯିବା ପାଣି ବାହାର ଉଠିବା। ତାପରେ ଆପଣଙ୍କ ସହିତ ଦେଖି ସେୟାର କରିବି କ'ଣ କ'ଣ ହେଉଛି ଏଠି। ତ ଫ୍ରେଣ୍ଡସ୍ ଦେଖନ୍ତୁ ଆମେ ଏବେ ଚାଲିଲୁ ବୋଲବମ୍ ପାଇଁ, ପାଣି ବାହାର ଉଠିବ। ତାପରେ ଆମେ ଆସି ରହିବୁ ଆମ ଗାଁ ମନ୍ଦିରରେ। ତାପରେ ଆମେ କାଲି ସକାଳୁ ଚାଲିବୁ, ରାତି 3ଟାରୁ ଚାଲିବୁ। ତାପରେ ନୀଳକଣ୍ଠ ମହାଦେବକୁ ଯିବୁ, ଚାଲନ୍ତୁ ଦେଖିବା କ'ଣ ହେଉଛି। ବର୍ତ୍ତମାନ ପାଇଁ ଆମେ ବୋଲବମ୍ ଯାଉଛୁ। ଆପଣମାନେ ଦେଖନ୍ତୁ ଯେଉଁମାନେ ସବୁ ରୋଡ଼ରେ ଯାଉଛନ୍ତି, ଆମେ ବିଲେ ବିଲେ ଯାଉଛୁ। ଦେଖନ୍ତୁ ଫ୍ରେଣ୍ଡସ୍ ପଛରେ କେତେଜଣ ସବୁ ଆସୁଛନ୍ତି, ଆମେ ବି ଏବେ ବାହାରିଛୁ। ଚାଲ ପାଣି ଉଠିବ ଏବେ, ଆଜି ପାଣି ଉଠାଇକି ଆମ ଗାଁ ମନ୍ଦିରରେ ରହିବୁ। ତାପରେ କାଲି ଆମେ ଭୋରୁ ବାହାରିବୁ, କାହିଁକିନା ରାତି 3ଟାରୁ କାଲି ବି ସଂକ୍ରାନ୍ତି ବଢ଼ିଆ ବାର ପଡ଼ୁଛି ଶିବଙ୍କର। ଯୋଡ଼ା ସୋମବାର ଯେଉଁଟା ଆମର ଅମାବାସ୍ୟା ସଂକ୍ରାନ୍ତି ଗୋଟେ ଦିନରେ ପଡ଼ୁଛି, 19 ବର୍ଷର ଥରେ ପଡ଼ିଛି। ସେଥିପାଇଁ ଆମେ କାଲି 3ଟା ରାତିରୁ ଯାଇକି ନୀଳକଣ୍ଠ ମହାଦେବରେ ପାଣି ଢାଳିବୁ। ଆଜି ବାଟ ଦେଖାଉଛନ୍ତି ଶିବ, ହେଳିକି ଜୋରେ ଜୋରେ ଯିବ। ବାଟ ଦେଖାଉଛନ୍ତି ଶିବ, ହେଳିକି ଜୋରେ ଜୋରେ ଯିବ। ଆଷାଢ଼ ମାସ ଗଲା, ଶ୍ରାବଣ ଆସି ହେଲା, ବାବାଙ୍କ ମାସ ବୋଲି ମନ ଉଚ୍ଛନ୍ନ ହେଲା। ଆଷାଢ଼ ମାସ ଗଲା, ଶ୍ରାବଣ ଆସି ହେଲା, ବାବାଙ୍କ ମାସ ବୋଲି ମନ ଉଚ୍ଛନ୍ନ ହେଲା। ରାତି ଅନ୍ଧାର, ବାଟ ଖାଲ ଖମାର, ସାଥେ ଜଟିଆ ବାବା ଆମକୁ ପାର କରେ ଗା। ମାନସିକ ପୂରଣ ହବ, ଏଣିକି ଜୋରେ ଜୋରେ ଯିବ। ଏ କାଉଡ଼ି ଭାଇ, ଏଣିକି ଜୋରେ ଜୋରେ ଯିବ। ଏ ନାନୀ, ଶିବଙ୍କ କୃପା ହେଲେ ମୁଁ କବି ଗୀତ ବୋଲେ, ପଙ୍ଗୁ ପାହାଡ଼ ଚଢ଼େ, ଅନ୍ଧ ବି ବାଟ ଚାଲେ। ଶିବଙ୍କ କୃପା ହେଲେ ମୁଁ କବି ଗୀତ ବୋଲେ, ପଙ୍ଗୁ ପାହାଡ଼ ଚଢ଼େ, ଅନ୍ଧ ବି ବାଟ ଚାଲେ। ବରଷେ ଗୋଟେ ବାର, ଶ୍ରାବଣ ସୋମବାର, ଜଳାଭିଷେକ କଲେ ବାପା ଦିଅନ୍ତି ବର। ବରଷେ ଗୋଟେ ବାର, ଶ୍ରାବଣ ସୋମବାର, ଜଳାଭିଷେକ କଲେ ବାପା ଦିଅନ୍ତି। ସତେ ଶିବ ଶଙ୍କର ତୋ କାହିଁ ଡର, ଯାହା ମାଗିବୁ ସିଏ ଦବ। ସୂର୍ଯ୍ୟ ନା ଦେଖ ସୂର୍ଯ୍ୟ ନାଗ।
କହୁଛୁ ସୂର୍ଯ୍ୟ ଯେତେବେଳେ ଆମର କ'ଣ ଚନ୍ଦ୍ର ଗୋଟେ ମୁଣ୍ଡ ତ ତୋର ଦିଟା ଅଛି ଫପାଡ଼ିବ କାହିଁକି ବୁଡ଼ି ହଉଛି ବାବୁ ନା କଣ ତ କଳସରେ ପକେଇବା ପକଉଛନ୍ତି ସ୍ପନ୍ସର୍ ଛୁ ଦେଖନ୍ତୁ ଆମେ ରଖିଦେଇଛୁ ଆମ ଗ୍ରାମ ମନ୍ଦିର ଆଉ ସବୁ ପିଲା ଅଛନ୍ତି ଆଉ ପିଲା ସବୁ ସେଠି ବସିଛନ୍ତି ଅନ୍ଧାରପଟ ସାଇଡ଼୍ରେ ବସିଛନ୍ତି ରୋଷେଇ ଚାଲିଛି ସେପଟରେ ଆଉ ରୋଷେଇ ସେଠି ଖାଇବା ପୁଣି ଭୋରୁ 3:00 ଆମେ ଏଠୁ ବାହାରିବୁ 3:00 ବାହାରିଲେ ଆମେ ଯାଇକି ସେଠି ମିନିମମ୍ 10:00 ଖଣ୍ଡବେଳେ ଯାଇକି ପହଞ୍ଚିବୁ ପହଞ୍ଚିଲା ପରେ ଦେଖ ସେଠି କ'ଣ ହେଉଛି ଦେଖନ୍ତୁ ଫ୍ରେଣ୍ଡସ୍ କିଛି ଆମର ସବୁ ଶୋଇଛନ୍ତି ରାତି ଆସି ଗୋଟାଏ ପ୍ଲସ୍ ହେଇଗଲାଣି ମୁଁ ବୁଲୁଛି ସମସ୍ତେ ଏଠି ଶୋଇଛନ୍ତି ଦେଖନ୍ତୁ ସମସ୍ତେ ଶୋଇଛନ୍ତି ଆମେ ଆସି ଗୋଟେ ପ୍ଲସ୍ ହେଲେ ଆମେ ସବୁ ପ୍ରାୟ ଚେଞ୍ଜୁ ସାଙ୍ଗମାନେ ହାପି ସଂକ୍ରାନ୍ତି ଦେଖନ୍ତୁ ଆମେ ସମସ୍ତେ ଉଠି ସାରିଲୁଣି ପୁଣି ଗାଁ ପୂଜା ସରିଲାଣି ଏବେ ମାଇକେଲ ଆସିଲେ ଆମେ ବାହାରିବୁ ସମସ୍ତେ ଗାଧୋଇବା ପାଇଁ ଯାଇଛନ୍ତି ଗାଧୋଇ ଆସିଲେ ଆମେ ସମସ୍ତେ ବାହାରିବୁ ଦେଖନ୍ତୁ ପ୍ରାୟ ସବୁ ତ ଗାଧୋଇ ଆସିଲେଣି ଗାଁ ପୂଜା ହେଉଛି ଗାଁ ପୂଜା ସରିଲା ପରେ ଦେଖନ୍ତୁ ଏ ଜଣେ ଭଉଣୀ ଆଉ ସେପଟେ ମୋ ଦିଦି ପୂଜା କରୁଛନ୍ତି ପୂଜା ସରିଲା ପରେ ଆମେ ବାହାରି ମାଇକୁଲା ଆସିଲେ ବାହାରି କରିବେ ଚାଲନ୍ତୁ ଦେଖ ଫ୍ରେଣ୍ଡସ୍ ଶିବ ମନ୍ଦିରକୁ ଗଲେ ଆପଣ ସହିତ ସେୟାର କରିବି କ'ଣ କ'ଣ ସେଠି ହେଲା କ'ଣ କ'ଣ ନାହିଁ ସାଙ୍ଗମାନେ ଆମେ ଏବେ ବାହାରି ସାରିଛୁ ବୁଲୁମ ପାଇଁ ଏବେ ବୁଲୁମ ଯାତ୍ରା ଆରମ୍ଭ କରିବୁ ଏବେ ସମସ୍ତେ କାଉଡ଼ି ଯାତ୍ରା ଉଠେଇବେ ଆମର କାଉଡ଼ି ହାରଟା ଉଠେଇବେ ତାପରେ ଆମେ ଏବେ ବାହାରିବୁ କାହିଁକିନା ମାଇକ୍ ଆରମ୍ଭ ହେଇଗଲାଣି ଆପଣ ଶୋଇପାରୁଛନ୍ତି ମାଇକ୍ ଆରମ୍ଭ ହେଇଗଲାଣି ଆମେ ଏବେ ବାହାରିବୁ ଚାଲନ୍ତୁ ଫ୍ରେଣ୍ଡସ୍ ମନ୍ଦିର ଦେଖି ଆପଣ କ'ଣ କ'ଣ ସେଠି ହେଉଛି କ'ଣ କ'ଣ ନାହିଁ ମୁଁ ଆପଣ ସେଠି କହୁଛି ଆମ ସାଙ୍ଗମାନେ ସମସ୍ତେ ପାଣ୍ଡାଳ ଯିବା ପାଇଁ ଛିଡ଼ା ହେଇଛି ଲାଇନ୍ରେ ମୁଁ ତ ବାହାରିଲେ ଫାଣ୍ଡାଳି ସିଲେଣି ଦେଖନ୍ତୁ ଦେଖନ୍ତୁ ଦିଦି ଗାଡ଼ି ବାହାରି ସାରିଲେ ଆମେ ଦିଦି ମୁଁ ଏଠି ବସିଛୁ ଆଉ ପିଲା ସବୁ ଢାଳୁଛନ୍ତି ଦେଖନ୍ତୁ ଫ୍ରେଣ୍ଡସ୍ କେତେ ଲମ୍ବା ଲାଇନ୍ ଲାଗିଛି
ولكن هناك اشياء اخرى تتحرك وتتحرك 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 وتتحر